ଶିମ ନିବେଦିତା ବୁଲେଟିନ୍ ଦେଖିବା ହେଲେ ତା ପୂର୍ବରୁ ହେଡ୍ଲାଇନ୍ ଅନଲକ ହେବ କି ଓଡ଼ିଶା ଆଜି ଆସିପାରେ ନୂଆ ଗାଇଡ୍ଲାଇନ୍ ଏବେ ବି ରେଡ୍ ଜୋନ୍ରେ 5 ଜିଲ୍ଲା ଅଧିକ ପଜିଟିଭ୍ ଥିବା ସ୍ଥାନରେ ବଳବତ୍ତର ରହିପାରେ କଟକ ରାଜ୍ୟରେ ଆଜି 3000 ରାଜ୍ୟରେ ଆଜି 3535 ନୂଆ ପଜିଟିଭ୍ ଖୋର୍ଦ୍ଧାରୁ ସର୍ବାଧିକ 533 ଆକ୍ରାନ୍ତ ପୁଣି 44 ଜୀବନ ନେଲା ଭାଇରସ 3432ରେ ପହଞ୍ଚିଲା ମୋଟ କରୋନା ଜନିତ ମୃତ୍ୟୁ ବିବାଦରେ ବିଜେଡି ବିଧାୟକ ବଦ୍ରୀ ପାତ୍ରଙ୍କ ପୁଅ ଦେବାଶିଷ ପାତ୍ର ଦଳୀୟ କର୍ମୀଙ୍କୁ ବଞ୍ଚାଇବାକୁ ଯୁବତୀଙ୍କୁ ଧମକ କରି ଭାଇରାଲ ମାମଲାରେ ପ୍ରଥମ ଗିରଫଦାରୀ ଗତକାଲି ରାତିରେ ପୀଡ଼ିତାଙ୍କ ଉପରେ ଆକ୍ରମଣ ଅଭିଯୋଗ ଆଜି ବିବାଦ ଟେକ୍ର ପଞ୍ଚମ ସଂସ୍କରଣ ମୁଖ୍ୟ ଅତିଥି ଭାବେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି ୟୁରୋପରେ ଗୁରୁତ୍ୱପୂର୍ଣ୍ଣ ଡିଜିଟାଲ ଷ୍ଟାର୍ଟଅପ୍ କାର୍ଯ୍ୟକ୍ରମ ସାମିଲ ହେବ ବିଶ୍ୱର ବଡ଼ ନେତା ଓ କମ୍ପାନୀ ମୁଖ୍ୟ ଆଜି ଶେଷ ରଜ କଟକଣା ଭିତରେ ରାଜ୍ୟବାସୀ ପାଳୁଛନ୍ତି ପର୍ବ ପିଠାପଣା ସହ ଜମୁଛି ଦୋଳି ଖେଳ ସହରଠୁ ଗାଁ ଉତ୍ସବ ମୁଖର ଆଜି ସରୁଛି ଓଡ଼ିଶାର ତୃତୀୟ ପର୍ଯ୍ୟାୟ ଲକ୍ଡାଉନ୍ ତେବେ କ'ଣ ହେବ ଅନଲକ 4.0ର ଫର୍ମୁଲା ତାକୁ ନେଇ ରାଜ୍ୟବାସୀଙ୍କ ଭିତରେ ଚର୍ଚ୍ଚା ଓଡ଼ିଶାରେ ସଂକ୍ରମଣ କମୁଥିବା ବେଳେ ମୃତ୍ୟୁ ସଂଖ୍ୟାରେ ଲାଗୁନି ରୋକ ଦୈନିକ ସଂକ୍ରମଣ 4000 ତଳକୁ ଖସିଥିଲେ ବି ଏବେ ବି ରେଡ୍ ଜୋନ୍ରେ 5 ଜିଲ୍ଲା ଆଶା କରାଯାଉଛି ପର୍ଯ୍ୟାୟକ୍ରମେ କରାଯାଇପାରେ ଅନଲକ ଗତ 15 ଦିନର ସମସ୍ତ ଡାଟାକୁ ନେଇ ବିଚାର ବିମର୍ଶ ହେଉଛି ଆକ୍ଟିଭ୍ କେସ୍ରେ ଖୋର୍ଦ୍ଧା କଟକ ଯାଜପୁର ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲା ରେଡ୍ ଜୋନ୍ରେ ରହିଛି ତେଣୁ ଏହି ସବୁ ଜିଲ୍ଲାରେ ବଳବତ୍ତର ରହିବାରେ କଟକଣା ସେପଟେ ଟେଷ୍ଟ ପଜିଟିଭିଟି ରେଟ୍ ବା ଟିପିଆର୍ ଅନୁସାରେ ରେଡ୍ ଜୋନ୍ରେ ରହିଛି 10 ଜିଲ୍ଲା ଯାଜପୁର ଜିଲ୍ଲାରେ ସର୍ବାଧିକ ଟିପିଆର୍ ରେଟ୍ 22.3% ରହିଛି ଖୋର୍ଦ୍ଧାରେ ଟିପିଆର୍ ରେଟ୍ ରହିଛି 11.0% ତେବେ କ'ଣ ରହିପାରେ ଅନଲକ 4.0ର ରୂପରେଖ ଯାହା କୁହାଯାଉଛି ଯେ 5% ତଳେ ସଂକ୍ରମଣ ହାର ଥିବା ଜିଲ୍ଲାରେ କୋହଳ ହୋଇପାରେ କଟକଣା 7-8 ଜିଲ୍ଲାରେ ବଳବତ୍ତର ରହିପାରେ କଟକଣା ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ମଧ୍ୟ କୋହଳ ହୋଇପାରେ କଟକଣା ନାଇଟ୍ କର୍ଫ୍ୟୁ ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ବଳବତ୍ତର ରହିପାରେ ବନ୍ଦ ରହିପାରେ ହୋଟେଲ ସପିଂ ମଲ୍ ଓ ସେଲୁନ୍ ବାହାଘର ଓ ଶେଷକୃତ୍ୟ ନିୟମରେ ହୋଇପାରେ ସାମାନ୍ୟ ପରିବର୍ତ୍ତନ ସାମାଜିକ ସାଂସ୍କୃତିକ ଓ ଧାର୍ମିକ କାର୍ଯ୍ୟକ୍ରମ ଉପରେ ଜାରି ରହିପାରେ ପୂର୍ବ କଟକଣା ସ୍କୁଲ ଓ କଲେଜ ବନ୍ଦ ରହିପାରେ ଜୁନ୍ ଶେଷ ପର୍ଯ୍ୟନ୍ତ ଜାରି ରହିପାରେ ଏହି ଅନଲକ୍ 1ର ନିୟମ ମେ 5ରେ ରାଜ୍ୟରେ ଆରମ୍ଭ ହୋଇଥିଲା ପ୍ରଥମ ଲକ୍ଡାଉନ୍ ଦେଢ଼ ମାସ ମଧ୍ୟରେ ରାଜ୍ୟରେ 4 ଲକ୍ଷରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏ ସମୟରେ ପ୍ରାୟ 1200 ମୂଲ୍ୟବାନ ଜୀବନ ନେଇଛି ମହାମାରୀ ଅନଲକ୍ ମହା ଓଡ଼ିଶା ତେବେ ସମସ୍ତ ତଥ୍ୟକୁ ବିଚାର କରି ଲକ୍ଡାଉନ୍ ଓ ଅନଲକ୍ ଉପରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି ସେପରି ସଂକ୍ରମଣ କମିବା ସହ ଏବେ ମୃତ୍ୟୁହାର ମଧ୍ୟ କମିଲାଣି ଆଉ କିଛିଦିନ ମଧ୍ୟରେ ସମ୍ପୂର୍ଣ୍ଣ କମିଯିବ ବୋଲି ଆଶା ପ୍ରକାଶ କରିଛନ୍ତି ଡିଏମ୍ଇଟି ଅନ୍ୟପଟେ ଅନଲକ୍କୁ ନେଇ ସେ କହିଛନ୍ତି ଯେ ଅନଲକ୍ ହେଲେ ମଧ୍ୟ ଲୋକଙ୍କୁ କଡ଼ାକଡ଼ି ନିୟମ ପାଳନ କରିବାକୁ ପଡ଼ିବ କରୋନା ସ୍ଥିତି ନେଇ ପ୍ରତିକ୍ରିୟା ରଖିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସେ କହିଛନ୍ତି ଯେ ସଂକ୍ରମଣ ନିୟନ୍ତ୍ରଣରେ ରହିଛି 20 ଜିଲ୍ଲାରେ 100 ତଳେ ରହିଛି ସଂକ୍ରମଣ ରାଜ୍ୟରେ ମଧ୍ୟ ପଜିଟିଭ୍ ରେଟ୍ କମିଛି ଦେଶ ଓ ରାଜ୍ୟରେ ମଧ୍ୟ ମୃତ୍ୟୁହାର କମୁଛି ଲକ୍ଡାଉନ୍ ସମ୍ପର୍କରେ ରାଜ୍ୟ ସରକାର ସନ୍ଧ୍ୟାରେ ଜଣାଇବେ ବୋଲି କହିଛନ୍ତି ନିରଞ୍ଜନ ମିଶ୍ର ଆପଣ ଦେଖନ୍ତୁ ସବୁ ଜିନିଷ ତ ଡାଟା ସଂଗ୍ରହ କରାଯାଇଛି ସେଗୁଡ଼ା ତର୍ଜମା ପରେ ସରକାର ନିଶ୍ଚିତ ଭାବରେ କିଛି ଡିସିସନ୍ ନେବେ ତେଣୁ ସେଇଟା କେଉଁଠି ଲକ୍ଡାଉନ୍ ହେବ କେଉଁଠି ଅନଲକ୍ ହେବ ସେଇଟା ଅନଲକ୍ ହେବ ନା ନାହିଁ ଏସବୁ ଜିନିଷ ଉପରେ ତର୍ଜମା କଲାପରେ ଯାହା ବି ଡିସିସନ୍ ନିଆଯିବ କରୋନାଟା ନିୟନ୍ତ୍ରଣ ହେବା କେଉଁ କେଉଁ ଜିଲ୍ଲାରେ ଫୋକସ୍ କରିବା କଥା ଯେଉଁଠି ଟିପିଆର୍ ରେଟ୍ ଅଧିକା ରହୁଛି ଆପଣମାନେ ଜାଣିଛନ୍ତି କିଛି ଉପକୂଳ ଜିଲ୍ଲାରେ ଯଥା ଜଗତସିଂହପୁର ଏଠି ରହିଛି
ନ୍ୟାଚୁରାଲି ଯେଉଁଠି ଅଧିକା ରହିଛି ତା ଅର୍ଥ ନୁହେଁ ଯେ ଅନ୍ୟ ଜିଲ୍ଲାରେ କରୋନା ଡିଟେକ୍ଟ ହେଉନି, କମ୍ ପରିମାଣରେ ହେଉଛି। ତେଣୁ ସବୁ ଜିଲ୍ଲା ଉପରେ ମାନେ ସେଇଟାକୁ ସେତିକି ଗୁରୁତ୍ୱ ଦିଆଯାଉଛି। ମୋର ବ୍ୟକ୍ତିଗତ ମତ ଯେ ଲୋକମାନେ ଯଦି ସଚେତନ ହେବେ ଅନଲକ ହେବାରେ କିଛି ଅସୁବିଧା ନାହିଁ। ତେଣୁ ଲୋକମାନଙ୍କର କେମିତି ଚାଲିଚଳନ, ତାଙ୍କର ପିପୁଲ୍ସ ବିହେଭିଅର, ସେଇଟା ହେଉଛି ମେନଲି ଡିଟର୍ମିନ୍ କରୁ ଅନଲକ ପିରିୟଡ଼ରେ। ଦିବ୍ୟଜ୍ୟୋତି ମହାନ୍ତି ଏବଂ ଭୁବନେଶ୍ୱର ପ୍ରତିନିଧି ଏ ବାବଦରେ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦିବ୍ୟ, ସମସ୍ତଙ୍କ ନଜର ରହିଛି ବୈଠକ ଉପରେ, ଯେହେତୁ ବୈଠକରେ କିଛି ନିଷ୍ପତ୍ତି ଆସିବାକୁ ଯାଉଛି, ଯେହେତୁ ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ଲକ୍ଡାଉନ୍ ଅବଧି ଶେଷ ହେଉଛି, ଆରି ମଧ୍ୟରେ ଅନଲକ 4.0 ମଧ୍ୟ ଆରମ୍ଭ ହେବ। ଦେଖନ୍ତୁ ନିବେଦିତା, ଯେମିତି କହିବା ଯାହା ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ ପହଞ୍ଚୁଛି ମୁଖ୍ୟ ଶାସନ ସଚିବ କାର୍ଯ୍ୟାଳୟରୁ, ଅପରାହ୍ନରେ ହିଁ ଘୋଷଣା କରାଯିବ କଣ ନିଷ୍ପତ୍ତି ରାଜ୍ୟ ସରକାର ନେଉଛନ୍ତି। ଏହା ଭିତରେ ବୈଠକ ଶେଷ ହୋଇଛି, ମୁଖ୍ୟ ଶାସନ ସଚିବଙ୍କ ଭିତରେ ଚାଲିଥିବା ବୈଠକ ଶେଷ ହୋଇଛି, ସମସ୍ତ ରିପୋର୍ଟକୁ ତର୍ଜମା କରାଯାଇଛି, ସମସ୍ତ ରିପୋର୍ଟକୁ ବିଶ୍ଳେଷଣ କରାଯାଇଛି। ଆଗାମୀ କରି ପୂର୍ବ 7 ଦିନ ଯେଉଁ ରିପୋର୍ଟ ରହିଛି ଏବଂ ଯେଉଁ ସବୁ ବିଶେଷଜ୍ଞମାନଙ୍କ ପରାମର୍ଶ ନିଆଯାଇଥିଲା, ତା ସହିତ WHO ର ଯେଉଁ ଗାଇଡ୍ଲାଇନ୍ ରହିଛି ଏବଂ ଜାତୀୟ ଟାସ୍କଫୋର୍ସ ଯେଉଁ ଗାଇଡ୍ଲାଇନ୍ ରହିଛି, ତାକୁ ସବୁ ବିଶ୍ଳେଷଣ କରାଯାଇଛି। ସବୁ ବିଶ୍ଳେଷଣ କରାଯିବା ପରେ ସରକାର ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତିରେ ପହଞ୍ଚନ୍ତି। ଅପରାହ୍ନରେ ହିଁ ଘୋଷଣା କରାଯିବ, ମୁଖ୍ୟ ଶାସନ ସଚିବ ପ୍ରେସ୍ ବିବୃତ୍ତି ମାଧ୍ୟମରେ ରାଜ୍ୟବାସୀଙ୍କୁ ସୂଚନା ଦେବେ ଯେ ରାଜ୍ୟର କେଉଁ କେଉଁ ଅଞ୍ଚଳକୁ ଅନଲକ କରାଯିବ ଏବଂ ବିଶେଷ କରି ଯେଉଁ 5 ଜିଲ୍ଲା ଉପରେ ଅଧିକ ନଜର ରହିଛି, ଖୋର୍ଦ୍ଧା, କଟକ, ଯାଜପୁର, ତମାମ ଅଞ୍ଚଳ ଯେଉଁ ରହିଛି 5 ଜିଲ୍ଲା, ସେହି ଅଞ୍ଚଳ ପାଇଁ କ'ଣ କରାଯିବ, କିଭଳି ସେଠି କଟକଣାକୁ ଆହୁରି ବଢ଼ାଯିବ କି ସେହି ପୂର୍ବ କଟକଣାକୁ ବଳବତ୍ତର ରଖାଯିବ ଏବଂ କ'ଣ କ'ଣ ପ୍ରକୃତରେ ନିୟମ ରହିବ, ସେ ସମ୍ପର୍କିତ ପୁରା ବିସ୍ତୃତ ସୂଚନା ଦେବେ ରାଜ୍ୟବାସୀଙ୍କୁ। ସବୁଠୁ ବଡ଼ କଥା ହେଉଛି, ଯଦି ଦେଖିବେ ଯାହା ସୂଚନା ମିଳୁଛି ମୁଖ୍ୟ ଶାସନ ସଚିବ କାର୍ଯ୍ୟାଳୟରୁ, କୁହାଯାଉଛି ନାଇଟ୍ କର୍ଫ୍ୟୁକୁ ବଳବତ୍ତର ରଖାଯିବ, ତା ସହିତ ହୁଏତ ଯେଉଁ ସପ୍ତାହାନ୍ତ ସଟ୍ଡାଉନ୍ ରହିଛି ତାକୁ ବଳବତ୍ତର ରଖାଯିବ। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି, ଆପଣ ଦେଖିବେ ବିଭିନ୍ନ କଟକଣା ଯେଉଁ ପୂର୍ବରୁ ଥିଲା ପ୍ରାୟ ସମସ୍ତ କଟକଣାକୁ ବଳବତ୍ତର ରଖିବା ପାଇଁ ସରକାର ନିଷ୍ପତ୍ତି ନେବାକୁ ଯାଉଛନ୍ତି। 2-3ଟି ଦିଗକୁ ଛାଡ଼ିଦେଲେ ବାକି ସମସ୍ତ ପୂର୍ବ କଟକଣାକୁ ବଳବତ୍ତର ରଖାଯିବ, କାରଣ ଯେହେତୁ ବର୍ତ୍ତମାନ ବି ଆଂଶିକ ରହିଛି ପ୍ରଭାବ କରୋନାର, ସେଥିପାଇଁ ଏଭଳି ଏକ ନିଷ୍ପତ୍ତି ସରକାର ନେବାକୁ ଯାଇଛନ୍ତି ବୋଲି କୁହାଯାଉଛି। ଏବଂ ଆଉ ଗୋଟେ କଥା ଆପଣ ଦେଖିବେ ଯେ ଜୁନ୍ ଶେଷ ପର୍ଯ୍ୟନ୍ତ ଏହି କଟକଣାକୁ ବଳବତ୍ତର ରଖିବା ପାଇଁ ବର୍ତ୍ତମାନ ସରକାର ନିଷ୍ପତ୍ତି ନେଇଛନ୍ତି, ଅନ୍ତତଃ ଜୁନ୍ ଶେଷ ପର୍ଯ୍ୟନ୍ତ ଏହି କଟକଣାକୁ ବଳବତ୍ତର ରଖାଯିବ। ଜୁନ୍ ପରେ ହୁଏତ କିଛି ନିଷ୍ପତ୍ତି ଆଉ ପରିବର୍ତ୍ତନ ହୋଇପାରେ ଏବଂ ସମ୍ପୂର୍ଣ୍ଣ ଅନଲକ ହୋଇପାରେ ଓଡ଼ିଶା ଆମେ କହିପାରିବା। ପାଖାପାଖି 3ଟି ଜିଲ୍ଲାରେ କଟକଣାକୁ ସାମାନ୍ୟ କୋହଳ କରାଯାଇଥିଲା, ଗଜପତି କଥା କୁହନ୍ତୁ, ନୂଆପଡ଼ା କଥା କୁହନ୍ତୁ, ସୁନ୍ଦରଗଡ଼ କଥା କୁହନ୍ତୁ, ଏ ଜିଲ୍ଲା ପାଇଁ କଣ କଟକଣା ଆସିବ, ଯେହେତୁ ଏଠାରେ ପୂର୍ବରୁ କଟକଣାକୁ କୋହଳ କରାଯାଇଛି, ଏଠାରେ ସମ୍ପୂର୍ଣ୍ଣ ଲକଡାଉନକୁ ହଟାଇ ଦିଆଯିବ? ଦେଖନ୍ତୁ ନିଶ୍ଚିତ ଭାବରେ ଆପଣ ଗଜପତି ଉଦାହରଣ ନିଅନ୍ତୁ, ନୂଆପଡ଼ା ଉଦାହରଣ ନିଅନ୍ତୁ, ସୁନ୍ଦରଗଡ଼ ଜିଲ୍ଲାକୁ ଉଦାହରଣ ଭାବେ ନିଅନ୍ତୁ, ଏହି 3ଟି ଜିଲ୍ଲାରେ ସେତେବେଳେ TPR ରେଟ୍ ବହୁତ କମ୍ ଥିଲା, ଯେଉଁଥିପାଇଁ ସରକାର ଗୋଟେ ନିଷ୍ପତ୍ତି ନେଇଥିଲେ ସେଠି କିଛି କଟକଣା କୋହଳ କରାଯାଇଥିଲା। ବର୍ତ୍ତମାନ ଦେଖିବେ ରାଜ୍ୟର ପାଖାପାଖି 20ଟି ଜିଲ୍ଲାରେ ଏହିଭଳି ତମାମ 20ଟି ଜିଲ୍ଲାରେ TPR ବହୁତ କମ୍ ରହିଛି, ଅର୍ଥାତ ଏଠି 10% ତଳକୁ TPR ରହିଛି। ଏବଂ ରାଜ୍ୟ ସରକାର ଯେଉଁ ଆକଳନ ରହିଛି ଯେ 5% ତଳକୁ ଯେଉଁ ସବୁ ଜିଲ୍ଲାରେ TPR ଆସୁଛି ସେସବୁ ଜିଲ୍ଲାକୁ ଅନଲକ କରାଯିବ, ଏବଂ ଏହିସବୁ ବିସ୍ତୃତ ଭାବେ ଏହାକୁ ଆଲୋଚନା କରାଯିବା ପରେ ଏବଂ ଜାତୀୟ ଯେଉଁ ଆଭରେଜ୍ ରହିଛି, ଯଦି ଜାତୀୟ ଆଭରେଜ୍ ଦେଖିବେ ପାଖାପାଖି 18ଟି ଜିଲ୍ଲାରେ 3 ସପ୍ତାହ ଧରି 5% ତଳେ ରହିଛି ସଂକ୍ରମଣ ହାର, ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି। କିନ୍ତୁ 5ଟି ଜିଲ୍ଲା ଉପରେ ରାଜ୍ୟ ସରକାର ଫୋକସ୍ ରହୁଛି, ବିଶେଷ କରି ମୁଁ ଯେମିତି ଆପଣଙ୍କୁ କହୁଥିଲି କଟକ, ଖୋର୍ଦ୍ଧା, ଯାଜପୁର, ମୟୂରଭଞ୍ଜ ଏହିଭଳି 5ଟି ଜିଲ୍ଲା ଉପରେ ରାଜ୍ୟ ସରକାର ଫୋକସ୍ ରହୁଛି। ଏହି ରାଜ୍ୟ ଏହି ଜିଲ୍ଲା ଗୁଡ଼ିକ ପାଇଁ ସରକାର ଅଧିକ କିଛି ନିଷ୍ପତ୍ତି ନେବେ ଏବଂ ଏଠି କଟକଣାକୁ ଆଉ ଟିକେ ବଳବତ୍ତର କରାଯିବ ଏବଂ ତା ସହିତ ଏଠି ଏନ୍ଫୋର୍ସମେଣ୍ଟ ଏବଂ ତା ସହିତ ଟେଷ୍ଟିଂ, ତା ସହିତ ସର୍ଭିଲାନ୍ସ, ଏହି 3ଟି ଦିଗକୁ ଅଧିକ ଗୁରୁତ୍ୱ ଦିଆଯିବ। ଓକେ, ବହୁତ ବହୁତ ଧନ୍ୟବାଦ ଦିବ୍ୟଜ୍ୟୋତି ମହାନ୍ତି ଏବଂ ଭୁବନେଶ୍ୱର ରିପୋର୍ଟର ଏ ବାବଦରେ ଆମ ସହିତ ଆଲୋଚନା କରୁଥିଲେ। ତେବେ ନଜର ରହିଛି ଯାହା ଆମ ପ୍ରତିନିଧି କହୁଥିଲେ ଯେ ବର୍ତ୍ତମାନ ସମୟର ଯାହା ଅପଡେଟ୍, ଆଜି ଅପରାହ୍ନ ସୁଦ୍ଧା ଗୋଟେ ବଡ଼ ଘୋଷଣା ହୋଇପାରେ ଯେ କେଉଁ କେଉଁ ଜିଲ୍ଲାରେ କଟକଣାକୁ କୋହଳ କରାଯିବ, କେଉଁଠାରେ ସମାନ ସ୍ଥିତି ଲାଗି ରହିବ, କେଉଁଠାରେ କଟକଣାକୁ କଡ଼ାକଡ଼ି କରାଯିବ। ଯେହେତୁ ଅନଲକ ହେବାକୁ ଯାଉଛି ଓଡ଼ିଶା, ଅର୍ଥାତ 4.0 ଅନଲକ ଆରମ୍ଭ ହେବାକୁ ଯାଉଛି, ଯେ ବାସ୍ତବିକ ନିଷ୍ପତ୍ତି କ'ଣ ଆସୁଛି ତା ଉପରେ ନଜର ରହିବ। ଆଜି ରାଜ୍ୟରୁ 3535 ନୂଆ ପଜିଟିଭ ଚିହ୍ନଟ, ପୁଣି ଥରେ ଖୋର୍ଦ୍ଧାରୁ 533 ନୂଆ କେସ୍ ରହିଛି। ସେପଟେ ମୃତ୍ୟୁର ଟ୍ରେଣ୍ଡରେ ଲାଗୁନି ରୋକ, ପୁଣି 44 ଜଣଙ୍କ ଜୀବନ ନେଇଛି ଭାଇରସ, ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 3432 ପହଞ୍ଚିଛି। ଗତ 24 ଘଣ୍ଟାରେ ଖୋର୍ଦ୍ଧାରୁ ସର୍ବାଧିକ 5 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଗଞ୍ଜାମ, କଳାହାଣ୍ଡି ଓ ପୁରୀରୁ
4 ଲେଖାଏଁ ମୃତକ ରହିଛନ୍ତି। ଅନ୍ୟ ଜିଲ୍ଲା ଭିତରେ ଯାଜପୁରରୁ 348 ପଜିଟିଭ, କଟକରୁ 320, ବାଲେଶ୍ୱରରୁ 296 ପଜିଟିଭ ରହିଛନ୍ତି। ବର୍ତ୍ତମାନ ରାଜ୍ୟରେ ଆକ୍ଟିଭ କେସ୍ 47,796 ପହଞ୍ଚିଛି। ଆପଣ ଦେଖୁଛନ୍ତି ମଧ୍ୟାହ୍ନ ଖବର। ସଭା ଏକ ବ୍ରେକ୍ର ରାସ୍ତା ଉପରେ ଥିବା ସ୍କୁଟି ଜଳିଗଲା। ଭୁବନେଶ୍ୱର ରମାଦେବୀ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଥିବା ଏକ ସ୍କୁଟି ଜଳିଯାଇଛି। ଅଗ୍ନିଶମ ବାହିନୀ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ କରିଥିଲେ। ତେବେ ସ୍କୁଟିଟି କିପରି ଜଳିଲା ସେ ନେଇ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ତେବେ ଆପଣମାନେ ଯେ ଚିତ୍ର ଦେଖୁଛନ୍ତି ଯେ ସ୍କୁଟିଟି ଜଳିଯିବା ପରେ ତାକୁ ଅଗ୍ନିଶମ ବିଭାଗ ଆସି ଲିଭାଉଥିବାର ଚିତ୍ର ସାମ୍ନାକୁ ଆସୁଛି। ଯେ ରାସ୍ତା ଉପରେ କିଭଳି ସ୍କୁଟିଟି ଜଳିଯାଉଛି ତାର ଚିତ୍ର ସାମ୍ନାକୁ ଆସୁଛି। କେଉଁ କାରଣରୁ ସ୍କୁଟିଟି ଜଳୁଛି ବର୍ତ୍ତମାନ ସୁଦ୍ଧା ଯଦିଓ କାରଣ ସ୍ପଷ୍ଟ ହୋଇନି, ତେବେ ଅଗ୍ନିଶମ ବାହିନୀ ଆସି ଘଟଣାସ୍ଥଳରେ ସ୍କୁଟିଟିକୁ ଲିଭାଇଛନ୍ତି ଏବଂ ଏଥିରେ ସଫଳ ମଧ୍ୟ ହୋଇଛନ୍ତି। ସନ୍ତୋଷ ଜେନା ଆମ ଭୁବନେଶ୍ୱର ରିପୋର୍ଟରେ ବାବଦରେ ଆଲୋଚନା ପାଇଁ ଯୋଡ଼ାଇଛନ୍ତି। ସନ୍ତୋଷ, କେଉଁ କାରଣରୁ ସ୍କୁଟିରେ ନିଆଁ ଲାଗିଲା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଲାଣି କି? ଖୁବ୍ ଶୀଘ୍ର ସନ୍ତୋଷଙ୍କ ସହିତ ଯୋଡ଼ିବା ଯେ ବାସ୍ତବିକ କାରଣ କ'ଣ, ସ୍କୁଟିରେ କି ନିଆଁ ଲଗାଇ ଦେଇଥିଲେ ନା କୌଣସି କାରଣରୁ ସ୍କୁଟିଟି ଜଳିବା ଲାଗିଥିଲା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଯଦିଓ ହୋଇନି, କିନ୍ତୁ ଅଗ୍ନିଶମ ବିଭାଗ ଆସି ପହଞ୍ଚିକି ନିଆଁକୁ ଆୟତ କରିଛନ୍ତି। ତେବେ ଏ ଚିତ୍ର ସାମ୍ନାକୁ ଆସୁଛି ଭୁବନେଶ୍ୱର ରମାଦେବୀ ବିଶ୍ୱବିଦ୍ୟାଳୟ ସମ୍ମୁଖରୁ ଯେଉଁଠାରେ କି ଏକ ସ୍କୁଟି ଜଳିଯାଉଥିବାର ଚିତ୍ର ସାମ୍ନାକୁ ଆସିଛି। ସନ୍ତୋଷ, ଜାଣିବାକୁ ଚାହିଁବୁ ଯେ କେଉଁ କାରଣରୁ ସ୍କୁଟିରେ ନିଆଁ ଲାଗିଲା, ନିଆଁ କିଏ ଲଗାଇ ଦେଇଛନ୍ତି ନା କାରଣ ଅଲଗା କିଛି ରହିଛି, ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଲାଣି କି? ତେବେ ଆମେ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରିପାରୁନାହାନ୍ତି। ଆମେ ଚେଷ୍ଟା କରୁଛୁ ଯେ ପ୍ରକୃତରେ କାରଣ କ'ଣ, ଯେ କେମିତି ସ୍କୁଟିରେ ନିଆଁ ଲାଗିଲା ତାଙ୍କଠାରୁ ଅପଡ଼େଟ୍ ମଧ୍ୟ ନେବା, ଯେ ବର୍ତ୍ତମାନ ସମୟରେ କିଛି ଅପଡ଼େଟ୍ ଆସୁଛି କି ଯେ କେମିତି ସ୍କୁଟିରେ ନିଆଁ ଲାଗିଲା, କିଏ ଲଗାଇ ଦେଇଛନ୍ତି ନା ଅନ୍ୟ କିଛି କାରଣ ରହିଛି, ଏବଂ ଯେହେତୁ ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ କରିଛନ୍ତି ଆଉ ଏ ଚିତ୍ର ସାମ୍ନାକୁ ଆସୁଛି ଭୁବନେଶ୍ୱର ରମାଦେବୀ ବିଶ୍ୱବିଦ୍ୟାଳୟ ସମ୍ମୁଖରୁ। କଟକରେ ବନ୍ଧୁକ ଗୁଳି ଜବତ। 11 ବନ୍ଧୁକ, 51 ଗୁଳି ଜବତ କରିଛି କମିଶନରେଟ୍ ପୋଲିସ। ଏହା ସହ 4 ଅପରାଧୀଙ୍କୁ ଗିରଫ କରିଛି ପୋଲିସ। ସ୍ଥଳ ସାମନ୍ତ ଲିଙ୍କ୍ରେ ତାଲଚେରର ଟୁକୁନା ସ୍ୱାଇଁ ଗିରଫ ହୋଇଥିଲା। ତେବେ ଟୁକୁନା ସ୍ୱାଇଁ ମୁଙ୍ଗେରରୁ ବନ୍ଧୁକ ଆଣି ଏଠି କାରବାର କରୁଥିଲା। ଟୁକୁନା ସ୍ୱାଇଁ ନାଁରେ 18 ମାମଲା ରହିଛି। ଟୁକୁନାକୁ କମିଶନରେଟ୍ ପୋଲିସ ରିମାଣ୍ଡରେ ନେଇଛି। ତେବେ ଗତ 3 କମିଶନରେଟ୍ ପୋଲିସ 43 ବନ୍ଧୁକ ଓ 225 ଗୁଳି ଜବତ କରିସାରିଲାଣି। ବିଶ୍ୱଜିତ ଦାସ ଆମ କଟକ ପ୍ରତିନିଧି ଏ ବାବଦରେ ସବିଶେଷ ଆଲୋଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି। ବିଶ୍ୱଜିତ, କଟକରୁ ପୁଣି ବନ୍ଧୁକ ଗୁଳି ଜବତ ହୋଇଛି, ଯେ ଏ କାରବାରରେ କେବେ ବ୍ରେକ୍ ଲାଗିବ, କମିଶନରେଟ୍ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ? ନିଶ୍ଚିତ ଭାବରେ ଦେଖନ୍ତୁ, କଟକ କମିଶନର ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, ଯେହେତୁ ଆପଣ ଦେଖୁଥିବେ କିଛି 5 ତଳେ ଦେଖିବେ 5 ବନ୍ଧୁକ ଏବଂ ଗୁଳି ଜବତ ହୋଇଥିଲା, ଆଜି ପୁଣି 11 ବନ୍ଧୁକ ପାଖାପାଖି 41 ରାଉଣ୍ଡ ଗୁଳି ଜବତ ହୋଇଛି। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କମିଶନର ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, ଯେହେତୁ ଏ ଯେଉଁ ଟ୍ୱିନ୍ ସିଟି ରହିଛି, ଟ୍ୱିନ୍ ସିଟିରେ ଲଗାତାର ଭାବରେ ବନ୍ଧୁକ କାରବାର ସକ୍ରିୟ, ଯେଉଁ କାରବାରୀ ଅଛନ୍ତି, ବ୍ୟବସାୟ ଅଛନ୍ତି, ସେମାନେ ସକ୍ରିୟ ହୋଇ ଉଠିଛନ୍ତି ଏବଂ ଇଏ ଗୋଟେ ବଡ଼ ଧରଣର ରାକେଟ୍ ବୋଲି କୁହାଯାଉଛି। ଆପଣ ଜାଣିଥିବେ ଡି ଲିଙ୍କ୍ରେ ଯେ ଟୁକୁନା ସାହୁ ମୁଖ୍ୟ ଥିଲା, ତାଙ୍କୁ ତାଲଚେରରୁ ଗିରଫ କରାଯାଇଥିଲା। ଡି ଲିଙ୍କ୍ରେ ସେ ଯେହେତୁ ବିହାର ମୁଙ୍ଗେରରୁ ବନ୍ଧୁକ ଆଣି ଯୋଗାଉଥିଲା, ଡି ଲିଙ୍କ୍ ସାହାଯ୍ୟରେ ତାକୁ ମଧ୍ୟ ଆରେଷ୍ଟ କରାଗଲା, ତାପରେ ପୁଣି ରିମାଣ୍ଡ ଅଣାଗଲା, ସେ ଲିଙ୍କ୍ରେ ପୁଣି ଆଜି 4 ଗିରଫ କରାଯାଇଛି। ନିଶ୍ଚିତ ଭାବରେ କହିପାରିବା କମିଶନର ପୋଲିସ କେଉଁଠି ନା କେଉଁଠି ଯେତେବେଳେ ଏ ଯେଉଁ ବନ୍ଧୁକ କାରବାର ଯେଉଁ ଛାନଭିନ କରୁଛି ଏବଂ ଯେଉଁ ସହଯୋଗୀ ରହିଛନ୍ତି ଡି ଲିଙ୍କ୍ର, ସହଯୋଗୀ ବନ୍ଧୁକ କାରବାର ଯେଉଁମାନେ ନିୟୋଜିତ ଅଛନ୍ତି ସେମାନଙ୍କୁ କିଭଳି ଧରିବ ଏବଂ ଯେଉଁ ବନ୍ଧୁକ କାରବାର ଯେଉଁମାନେ ଅଛନ୍ତି ସେମାନଙ୍କୁ ଧରିକି କିଭଳି ଗିରଫ କରାଯିବ, ସେ ନେଇକି ମଧ୍ୟ କମିଶନର ପୋଲିସ ଅଣ୍ଟା ଭିଡ଼ିଛି। କିନ୍ତୁ ବଡ଼ କଥା ହେଉଛି ଇଏ କେବେ ସମାପ୍ତ ହେବ, ଏ ବନ୍ଧୁକ କାରବାର କେବେ ସମାପ୍ତ ହେବ, ଯେତେବେଳେ ବିହାର ମୁଙ୍ଗେରରୁ ବନ୍ଧୁକ ଆସୁଛି, କଟକ ସେ ସପ୍ଲାଏ ହେଉଛି, କେଉଁଠି ନା କେଉଁଠି ପୋଲିସ ଜାଣିପାରୁନାହିଁ। ଯେତେବେଳେ
ଅପରାଧ ଘଟିବା ପାଇଁ ଯାଉ ସେତେବେଳେ ପୋଲିସ ଜାଣିପାରୁଛି କେଉଁଠି ନା କେଉଁଠି ପୋଲିସ ଗୁଇନ୍ଦ ବିଭାଗ ବିଫଳ ହେଉଛି କି ଯେତେବେଳେ ବନ୍ଧୁକ କାରବାର ସକ୍ରିୟ ହେଉଛନ୍ତି ଲକଡାଉନ ସଟଡାଉନ ସମୟରେ ବନ୍ଧୁକ ଆସୁଛି ଏବଂ କଟକ ଭୁବନେଶ୍ୱର ସପ୍ଲାଏ କରାଯାଉଛି ସେତେବେଳେ କମିଶନର ପୋଲିସ ଶୋଇଛି ଏବଂ ଅନ୍ୟପଟେ ଯେଉଁ ଗୁଇନ୍ଦ ବିଭାଗ ରହିଛି ସେ ମଧ୍ୟ ଗୋଟେ ପ୍ରକାର ଖବର ପାଉନି ଏବଂ ବନ୍ଧୁକ କାରବାର ହେଉଛି ଯେତେବେଳେ ବଡ଼ ଧରଣ ଗୋଟେ ଯେତେବେଳେ କ୍ରାଇମ କରିବାକୁ ଯାଉ ସେତେବେଳେ ପୋଲିସ ସୂଚନା ପାଉଛି ଏବଂ ପୋଲିସ ଯେଉଁ ଗିରଫ କରୁଛି ଯେଉଁ ଅପରାଧମାନେ ଅଛନ୍ତି ବିଷୟରେ କହୁଛନ୍ତି ଯେଉଁ ଟୁକୁନା ସ୍ୱାଇଁ ଯିଏ ରହିଛି ଯିଏ ମୁଖ୍ୟ ରହିଛି ଏ ଯେଉଁ କାରବାର କରେ ବନ୍ଧୁକ ଆଣିକି ବିକ୍ରି କରେ କଟକ ଭୁବନେଶ୍ୱରରେ ତାଠାରୁ ପାଖାପାଖି 7 ବନ୍ଧୁକ ଜବତ କରିଛି ଏବଂ ସିଏ ମଧ୍ୟ ଡି ଲିଙ୍କରେ ପୂର୍ବରୁ ଗିରଫ ହୋଇଥିଲା ତାକୁ ରିମାଣ୍ଡ ଅଣାଯାଇଛି ଏବେ ବି ମଧ୍ୟ ସେ କୌଣସି ପୋଲିସ ରିମାଣ୍ଡ ନେଇଛି ଅଧିକ ତଦନ୍ତ କରିବା ପାଇଁ ଆଉ ଗୋଟେ ବଡ଼ କଥା ହେଉଛି ଆପଣ ଜାଣିଥିବେ ତାନାର 8 କେସ୍ ରହିଛି ବିଭିନ୍ନ ଥାନାରେ ଏବଂ ସିଏ ପୂର୍ବରୁ ମଧ୍ୟ ଏଭଳି ବ୍ୟବସାୟ କରୁଥିଲା ବନ୍ଧୁକ ଆଣିକି ବ୍ୟବସାୟ କରୁଥିଲା କଟକ ଭୁବନେଶ୍ୱରରେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି କହିପାରିବା କଟକ କମିଶନର ପୋଲିସକୁ ତାପରେ ମଧ୍ୟ କହିବା ଏ ଯେଉଁ କାରବାର ରହିଛି ବନ୍ଧୁକ କାରବାର ତାହା ଏବେ ଥମି ନାହିଁ ନିଶ୍ଚିତ ଭାବରେ ଲକଡାଉନ ସଟଡାଉନ ସମୟରେ ଅପରାଧୀ ଅପରାଧିକ ସାମ୍ରାଜ୍ୟ ଏବେ ଧୀରେ ଧୀରେ ବୃଦ୍ଧି ପାଉଛି ସେତେବେଳେ ଏ ବନ୍ଧୁକ ଜରିଆରେ ଅନେକ ଅପରାଧ ଘଟୁଛି ବୋଲି ମଧ୍ୟ ଆପଣ ନଜର ଯେମିତି ଆପଣ କହୁଥିଲେ ଯେ ବନ୍ଧୁକ ଯୋଗୁଁ ଅନେକ କ୍ରାଇମ ଘଟୁଛି ଅପରାଧ ବଢୁଛି ଗୋଟିଏ ପଟେ ଅପରାଧକୁ କେମିତି କଣ୍ଟ୍ରୋଲ କରାଯିବ ଏନେଇ ବ୍ୟାପକ ପ୍ରସ୍ତୁତି କରୁଛି କମିଶନରେଟ ପୋଲିସ ଆଉ ସବୁଠୁ ବଡ କଥା ହଉଛି ଗତ 3 ଭିତରେ ଯଦି କହିବା ଯେ କମିଶନରେଟ ପୋଲିସ ପାଖାପାଖି 43 ବନ୍ଧୁକ ଏମିତିକି 225 ଗୁଳି ମଧ୍ୟ ଜବତ କରିସାରିଲାଣି ତେବେ କେବେ କାରବାରରେ ବ୍ରେକ୍ ଲାଗିବ ସବୁଠୁ ବଡ ପ୍ରଶ୍ନ ୟାରି ମଧ୍ୟରେ ଯେଉଁ ଧଳ ସାମନ୍ତ କଥା କୁହାଯାଉଛି ଏ ଚେର କେଉଁ ପର୍ଯ୍ୟନ୍ତ ଲବିଛି କେତେ ସମୟ ଲାଗିବ ପୋଲିସକୁ ୟାର ଖୋଳତାଳ କରିବା ପାଇଁ ଆପଣ ଜାଣିଥିବେ ଡ୍ରି ବ୍ରଦର୍ସ ଲିଙ୍କରେ ଆ ପୂର୍ବରୁ ମଧ୍ୟ ବିପୁଳ ପରିମାଣରେ ବନ୍ଧୁକ ପାଖାପାଖି 14 ବନ୍ଧୁକ ଏବଂ 155 ଗୁଳି ଜବତ ହୋଇଥିଲା ଯେତେବେଳେ ତା ଘରେ ରେଡ୍ ହୋଇଥିଲା ଘରର ଯେଉଁ ସିଲିଂ ରହିଥିଲା ସେଠାରୁ ଅନେକ ବନ୍ଧୁକ ଏବଂ କାନ୍ଥ ଖୋଳାଯାଇ ଅନେକ ବନ୍ଧୁକ ଗୁଳି ଜବତ ହୋଇଥିଲା ସେଇ ଲିଙ୍କରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେତେବେଳେ ତାଲଚେରରୁ ମଧ୍ୟ ଟୁକୁନା ସ୍ୱାଇଁ ଯିଏ ରହିଛି ଯିଏ ବନ୍ଧୁକ ଯୋଗାଏ ତାକୁ ମଧ୍ୟ ପୋଲିସ କାନ୍ରେ ରଖିଥିଲା ଏବଂ ତାକୁ ମଧ୍ୟ ଗିରଫ କରିଥିଲା ଯେତେବେଳେ ଆହୁରି ଅଧିକ ବନ୍ଧୁକ କାରବାର ସକ୍ରିୟ ହେଉଥିଲା ତା'ର ସହଯୋଗୀ ଧରା ପଡ଼ିଲେ ତାପରେ ପୁଣି ରିମାଣ୍ଡରେ ଆଣିଲା ଟୁକୁନା ସ୍ୱାଇଁକୁ କମିଶନର ପୋଲିସ ତାପରେ ଆହୁରି ବନ୍ଧୁକ ଆପଣ ଜାଣିଥିବେ ଆଜି ଯେଉଁଭଳି 11 ବନ୍ଧୁକ ଏବଂ ପାଖାପାଖି 51 ଗୁଳି ଜବତ ହୋଇଛି ଏବଂ ଯେଉଁ 4 ଯାହା ତା ସହଯୋଗୀମାନେ ରହିଛନ୍ତି ସେମାନେ ବନ୍ଧୁକ ସପ୍ଲାଏ କରନ୍ତି ବିଭିନ୍ନ ସ୍ଥାନକୁ ସେମାନଙ୍କୁ ମଧ୍ୟ ପୋଲିସ ଗିରଫ କରିଛି କିନ୍ତୁ ଏ ଯେଉଁ କ୍ରାଇମ ଯେଉଁ ରହିଛି ଅପରାଧୀମାନେ ରହିଛନ୍ତି ଯେଉଁ ଅପରାଧ କରାଉଛନ୍ତି ଏସବୁ ବନ୍ଧୁକ କାରବାର କରୁଛନ୍ତି ଏସବୁକୁ କେବେ ପୁନଃଚ୍ଛେଦ ପଡ଼ିବ ଆ ଉପରେ ନେଇ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି କିନ୍ତୁ କହିପାରିବା କମିଶନର ପୋଲିସ ଗୋଟେ ପ୍ରକାର ତତ୍ପର ଦେଖାଇଛି ଏବଂ କିଛି ଦିନ ଭିତରେ ଆପଣ ଜାଣିଥିବେ କଟକରୁ ପ୍ରଥମେ 5 ତଳେ 5 ବନ୍ଧୁକ ଆଜି 1 ବନ୍ଧୁକ ଏମିତି ଯଦି କହିବା ପାଖାପାଖି 3 ଭିତରେ 43 ବନ୍ଧୁକ 225 ରାଉଣ୍ଡ ଗୁଳି ଜବତ କରିଛି କମିଶନର ପୋଲିସ କଟକ କମିଶନର ପୋଲିସ ନିଶ୍ଚିତ ଭାବରେ ଏ ଯେଉଁ ଘଟଣା ଆପଣ ଯଦି ଦେଖିବେ ଯେ ବନ୍ଧୁକ ଗୁଳି ଜବତ ହେବା ଘଟଣା ସବୁ ଯାକ ବନ୍ଧୁକ ଆପଣ ଜାଣିଥିବେ ବିହାର ମୁଙ୍ଗେରୁ ଆସେ କିନ୍ତୁ ବିହାର ମୁଙ୍ଗେରୁ ଆସୁଛି ଆଉ କାରବାର ପୁରା ଓଡ଼ିଶାରେ ଚାଲିଛି କିନ୍ତୁ କମିଶନରେଟ ପୋଲିସ ବର୍ତ୍ତମାନ ସୁଦ୍ଧା ଆର ଟେର ପାଉନି ଗୋଟିଏ ପରେ ଗୋଟିଏ ଜଣଙ୍କୁ ଗିରଫ କରୁଛି ଆରି ମଧ୍ୟରେ ବର୍ତ୍ତମାନ ସମୟରେ ଆପଣ ଯେମିତି କହୁଥିଲେ 43 ଅଧିକ ବନ୍ଧୁକ ଏବଂ ଅନେକ ଗୁଳି ମଧ୍ୟ ଜବତ କଲାଣି ତେବେ ଏ ଚେର କେଉଁ ପର୍ଯ୍ୟନ୍ତ ଲବିଛି ତାହା ବଡ଼ ଚ୍ୟାଲେଞ୍ଜ ରହିବ କମିଶନରେଟ ପୋଲିସ ପାଇଁ ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କ ସବିଶେଷ ସୂଚନା ପାଇଁ ବିବାଦରେ ବିଜେଡି ବିଧାୟକ ବଦ୍ରି ପାତ୍ରଙ୍କ ପୁଅ ଦେବାଶିଷ ପାତ୍ର ବିଜେଡି କର୍ମୀଙ୍କୁ ବଞ୍ଚାଇବାକୁ ନୂଆ ତରିକା ଜଣେ ଯୁବତୀଙ୍କୁ କେସ୍ ସଜାଇବାକୁ ଖୁଲମଖୁଲା ଧମକ ଦେଉଛନ୍ତି ବିଧାୟକଙ୍କ ପୁଅ ଦେବାଶିଷ ପାତ୍ର ଧମକ ଦେଉଥିବାର ଅଡିଓ ମଧ୍ୟ ଭାଇରାଲ ହେଉଛି ପୂର୍ବରୁ ପୋଲିସ ଉପରେ ଆକ୍ରମଣ କରି ଗିରଫ ହୋଇଥିଲେ ଦେବାଶିଷ ଯୁବତୀଙ୍କୁ କେସ୍ ଫେରାଇବାକୁ ଧମକ ଦେବା ମାମଲା ଗତକାଲି ରାତିରେ ପୀଡ଼ିତାଙ୍କ ଘରେ ପଶି ଆକ୍ରମଣ ଅଭିଯୋଗ ରାତି ପ୍ରାୟ 3 ସମୟରେ କଳାକନା ପିନ୍ଧି କିଛି ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ ଆସୁଛି ଆଉ ସେପଟେ ଏହି ମାମଲାରେ ପ୍ରଥମ ଗିରଫଦାରୀ ହୋଇଛି ଆଉ ସୁଜିତ ଜେନା ଗିରଫ ହୋଇଛନ୍ତି ରାମଚନ୍ଦ୍ରପୁର ପୋଲିସ ସୁଜିତଙ୍କୁ ଗିରଫ କରିଥିବା ସୂଚନା ରହିଛି ଏଭଳି ଘଟଣାକୁ ନେଇ ବିବାଦକୁ ଆସିଥିଲେ ବିଜେଡି ବିଧାୟକ ବଦ୍ରି ପାତ୍ରଙ୍କ ପୁଅ ଦେବାଶିଷ ପାତ୍ର ପୁଣିଥରେ ଫେରିବା ସେହି ଖବରକୁ ଅନଲକ ହେବ କି ଓଡ଼ିଶା ୟା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ବର୍ତ୍ତମାନ ସମୟରେ ଯାହା ଖବର ଆସି ପହଞ୍ଚୁଛି ଯେ 1:30 ରେ ଆଜି
ମୁଖ୍ୟ ଶାସନ ସଚିବ ପ୍ରେସମିଟ୍ କରିପାରନ୍ତି ଏବଂ ଏଥିରେ ଏକ ବଡ଼ ଘୋଷଣା ହୋଇପାରେ ଯେ ନୂଆ ଗାଇଡ୍ଲାଇନ୍ ଆସିପାରେ ଅନଲକ 4.0କୁ ନେଇ, ଯାହା ଉପରେ ସମସ୍ତ ରାଜ୍ୟବାସୀଙ୍କ ନଜର ରହିଛି। ଯାହା ଆମ ପ୍ରତିନିଧି କିଛି ସମୟ ପୂର୍ବରୁ ଦିବ୍ୟ କହୁଥିଲେ ଯେ ଅପରାହ୍ନରେ ଆଜି ବଡ଼ ଘୋଷଣା ହୋଇପାରେ, କେଉଁ କେଉଁ ଜିଲ୍ଲା ପାଇଁ କ'ଣ ଗାଇଡ୍ଲାଇନ୍ ଆସିବ। କୁହାଯାଉଥିଲା ଯେଉଁ ଜିଲ୍ଲାଗୁଡ଼ିକରେ 5% ସଂକ୍ରମଣ ହାର ରହିଛି ସେଠାରେ କିଛି ମାତ୍ରାରେ କୋହଳ ହେବ, ଏବଂ ଯେଉଁଠାରେ 10% ସଂକ୍ରମିତ ସଂଖ୍ୟା ରହିଛନ୍ତି ସେଠାରେ ସଂକ୍ରମଣ ମାମଲାକୁ ଦୃଷ୍ଟିରେ ରଖି କଟକଣାକୁ କୋହଳ କରାଯିବ, ସାମାନ୍ୟ କୋହଳ କରାଯିବ। ୟାରି ମଧ୍ୟରେ ଯାହା ବର୍ତ୍ତମାନ ସମୟରେ ଖବର ଆସି ପହଞ୍ଚୁଛି ଯେ ଆଜି ଦିନ ଅପରାହ୍ନ 1:30ରେ ମୁଖ୍ୟ ଶାସନ ସଚିବ ପ୍ରେସମିଟ୍ କରିପାରନ୍ତି ଏବଂ ପ୍ରେସମିଟ୍ ମାଧ୍ୟମରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ରଖିପାରନ୍ତି। କଟକଣା କ'ଣ ଆସିବ, କ'ଣ ଗାଇଡ୍ଲାଇନ୍ ଆସିବ, ଅନଲକ 4.0ର ରୂପରେଖ କ'ଣ ହେବ, ୟା ଉପରେ ଯେତେବେଳେ ସମସ୍ତଙ୍କ ନଜର ରହିଛି, ଆଜି ଅପରାହ୍ନରେ ଏନେଇ ଏକ ବଡ଼ ଘୋଷଣା ଆସିପାରେ। ତେବେ କ'ଣ ରହିପାରେ ଅନଲକ 4.0ର ରୂପରେଖ। ମେ 5ରେ ରାଜ୍ୟରେ ଆରମ୍ଭ ହୋଇଥିଲା ପ୍ରଥମ ଲକ୍ଡାଉନ୍, ଏହାରି ମଧ୍ୟରେ 3ଟି ଲକ୍ଡାଉନ୍କୁ ସାମ୍ନା କରିଛନ୍ତି ରାଜ୍ୟବାସୀ। ତେବେ ଆସନ୍ତାକାଲି ଶେଷ ହେଉଛି ଏହି ପର୍ଯ୍ୟାୟ। ତେବେ 1.5 ମାସ ମଧ୍ୟରେ ରାଜ୍ୟରେ 4 ଲକ୍ଷରୁ ଅଧିକ ସଂକ୍ରମିତ ସାମ୍ନାକୁ ଆସିଛନ୍ତି, ଆଉ ଏହି ସମୟରେ 1200 ମୂଲ୍ୟବାନ ଜୀବନ ମଧ୍ୟ ନେଇସାରିଛି ମହାମାରୀ। ତେଣୁ 7ରୁ 8 ଜିଲ୍ଲାରେ ବଳବତ୍ତର ରହିପାରେ କଟକଣା, ଯାହା କୁହାଯାଉଛି ଯେଉଁ ପୂର୍ବରୁ କଟକଣା ରହିଥିଲା ତାହା ରହିପାରେ। ତେବେ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ କୋହଳ ହୋଇପାରେ କଟକଣା, ଯେହେତୁ ଏଠାରେ ସଂକ୍ରମିତଙ୍କ ସଂଖ୍ୟା କମୁଛି। ପୂର୍ବ ଓଡ଼ିଶାର କିଛି ଜିଲ୍ଲା ପୂର୍ବଭଳି ଲକ୍ଡାଉନ୍ କଟକଣା ରହିବ। ପୂର୍ବ ଓଡ଼ିଶାରେ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ତେବେ ସମସ୍ତ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଓ ସପ୍ତାହାନ୍ତ ସଟ୍ଡାଉନ୍ ବଳବତ୍ତର ରହିପାରେ। ତେବେ ବନ୍ଦ ରହିବ ହୋଟେଲ ଓ ସପିଂ ମଲ୍, ୟା ଉପରେ ନଜର ରହିଛି। ତା ମଧ୍ୟରେ କ'ଣ ସବୁ ଖୋଲା ରହୁଛି, କ'ଣ ବନ୍ଦ ରହୁଛି, ବନ୍ଦ ରହିପାରେ ସେଲୁନ୍ ଓ ସ୍ପା, ଯେହେତୁ ସଂକ୍ରମଣ ଏଠାରେ ଅଧିକ ବ୍ୟାପିବାର ସମ୍ଭାବନା ରହିଛି। ତାରି ମଧ୍ୟରେ ବାହାଘର ଓ ଶେଷକୃତ୍ୟ ନିୟମ ହୋଇପାରେ ସାମାନ୍ୟ ପରିବର୍ତ୍ତନ, ଯେଉଁ କଟକଣା ଥିଲା କିଛି ମାତ୍ରାରେ କୋହଳ ହୋଇପାରେ। ସାମାଜିକ ସାଂସ୍କୃତିକ ଧାର୍ମିକ କାର୍ଯ୍ୟକ୍ରମ ଉପରେ ମଧ୍ୟ ଜାରି ରହିପାରେ କଟକଣା। ବିଶେଷ କରି ସ୍କୁଲ ଓ କଲେଜକୁ ପୂର୍ବଭଳି ବନ୍ଦ ରଖାଯାଇପାରେ, ଯେହେତୁ ପିଲାଙ୍କ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଏହାକୁ ନଜରରେ ରଖାଯାଇଛି, ଯେଉଁ ଶେଷ ପର୍ଯ୍ୟନ୍ତ ଜାରି ରହିପାରେ ଏହି ଅନଲକ 1ର ପ୍ରକ୍ରିୟା। ତେବେ ମେ 5ରେ ରାଜ୍ୟରେ ପ୍ରଥମ ଲକ୍ଡାଉନ୍ ଆରମ୍ଭ ହୋଇଥିଲା, ୟାରି ମଧ୍ୟରେ ତୃତୀୟ ପର୍ଯ୍ୟାୟ ଲକ୍ଡାଉନ୍ ବର୍ତ୍ତମାନ ଚାଲିଛି। ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ଲକ୍ଡାଉନ୍ ଶେଷ ହେବାକୁ ବସିଛି। ୟାରି ମଧ୍ୟରେ କ'ଣ କଟକଣା ଆସୁଛି, କେଉଁ ଜିଲ୍ଲା ପାଇଁ କୋହଳ କରାଯାଉଛି, କେଉଁଠି କଟକଣା ବଳବତ୍ତର ରହୁଛି, କେଉଁଠାରେ ଅଧିକ କଟକଣା କଡ଼ାକଡ଼ି କରାଯାଉଛି, ତା ଉପରେ ନଜର ରହିବ। ୟାରି ମଧ୍ୟରେ ଯାହା ସୂଚନା ଆସୁଛି, ଆଜି 1:30ରେ ମୁଖ୍ୟ ଶାସନ ସଚିବ ପ୍ରେସ୍ ବ୍ରିଫିଂ କରିପାରନ୍ତି। ଏଥିରେ ଅନେକ ତମାମ ଦିଗକୁ ଦୃଷ୍ଟିରେ ରଖି କିଛି କଟକଣା ଆସିବ, ୟା ଉପରେ ସମସ୍ତଙ୍କ ନଜର ରହିଛି। ଅନଲକ 4.0ର ରୂପରେଖ କ'ଣ ହେବ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ତେବେ 1:30ରେ ମୁଖ୍ୟ ଶାସନ ସଚିବଙ୍କ ବଡ଼ ଘୋଷଣା ଆସିପାରେ, କ'ଣ କହିବେ ମୁଖ୍ୟ ଶାସନ ସଚିବ, ୟା ଉପରେ ସମସ୍ତଙ୍କ ନଜର ରହିଛି। ତେବେ କୁହାଯାଉଛି ଅନଲକ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା ହୋଇପାରେ, କ'ଣ ଘୋଷଣା ହେବ ତା ଉପରେ ନଜର ରହିଛି, କ'ଣ ରହିବ ପରବର୍ତ୍ତୀ ନିଷ୍ପତ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। ଯାହା ଖବର ଆସି ପହଞ୍ଚୁଛି 1:30ରେ ମୁଖ୍ୟ ଶାସନ ସଚିବ ପ୍ରେସ୍ ବ୍ରିଫିଂ କରିବେ, କ'ଣ କହିବେ ମୁଖ୍ୟ ଶାସନ ସଚିବ, ତ ପୁରା ରାଜ୍ୟବାସୀଙ୍କ ନଜର ରହିଛି, ଯେହେତୁ ଆସନ୍ତାକାଲି ଲକ୍ଡାଉନ୍ର ତୃତୀୟ ପର୍ଯ୍ୟାୟ ଲକ୍ଡାଉନ୍ ଅବଧି ଶେଷ ହେବାକୁ ଯାଉଛି। କ'ଣ ରହିବ 4.0ର ଅନଲକ୍ ପ୍ରକ୍ରିୟାର ରୂପରେଖ, ୟା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ରୋଶନ ରଥ ଭୁବନେଶ୍ୱର ପ୍ରତିନିଧି ଏ ବାବଦରେ ଆଲୋଚନା ପାଇଁ ଯୋଡ଼ିଯାଇଛନ୍ତି। ରୋଶନ, ପୁରା ରାଜ୍ୟବାସୀଙ୍କ ନଜର ରହିଛି, ଯେହେତୁ ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ଲକ୍ଡାଉନ୍ ଶେଷ ହେଉଛି, ଅନଲକ 4.0 ଆରମ୍ଭ ହେବାକୁ ଯାଉଛି। ୟାରି ମଧ୍ୟରେ ମୁଖ୍ୟ ଶାସନ ସଚିବ ଆଜି 1:30ରେ ପ୍ରେସ୍ ମିଟ୍ କରିପାରନ୍ତି, ପ୍ରେସ୍ ବ୍ରିଫିଂ କରିପାରନ୍ତି, କ'ଣ ତମାମ ଦିଗ ଉପରେ ଆଲୋଚନା କରାଯିବ, କ'ଣ ଆସିପାରେ ବଡ଼ ଘୋଷଣା। ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି 1:30ରେ ବଡ଼ ଆନାଉନ୍ସମେଣ୍ଟ ହେବାକୁ ଯାଉଛି, ଏବଂ ଯେଉଁଭଳି ଭାବରେ ପୂର୍ବରୁ ଆପଣ ଦେଖିଥିବେ ଲକ୍ଡାଉନ୍ ଚାଲିଥିଲା, ଏବଂ ବର୍ତ୍ତମାନ 4.0 ଯେତେବେଳେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବ, କେଉଁ କେଉଁ ଦିଗକୁ ଗୁରୁତ୍ୱ ଦିଆଯିବ, କେଉଁ ସବୁ ଦୋକାନ ବଜାର ଖୋଲାଯିବ ଏବଂ କେଉଁଗୁଡ଼ିକୁ ବନ୍ଦ ରଖାଯିବ, ତା ନେଇ ନିଶ୍ଚିତ ଭାବରେ ଘୋଷଣା ହେବ। ଏବଂ ବଡ଼ କଥା ହେଉଛି, ବର୍ତ୍ତମାନର ଯଦି ଆମେ ଦେଖିବା ଯେଉଁ 5% ତଳକୁ ପଜିଟିଭ୍ ହାର ଯେଉଁ ଜିଲ୍ଲାଗୁଡ଼ିକରେ ଅଛି, 14ଟି ଜିଲ୍ଲା ଯଦି ଆମେ ରାଜ୍ୟରେ ଦେଖିବା ବର୍ତ୍ତମାନ ଗ୍ରୀନ୍ ଜୋନ୍ରେ ରହିଛି, ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକ, ଯେଉଁ ଜିଲ୍ଲାଗୁଡ଼ିକ ସଂକ୍ରମଣ ହାର ବଢ଼ାଇଥିଲା ଏବଂ ଚିନ୍ତା ବଢ଼ାଇଥିଲା, ଯେଉଁ ସମୟରେ ଛତିଶଗଡ଼ରୁ ଇଲିଗାଲ୍ ଏଣ୍ଟ୍ରି ହେଉଥିଲା ଏବଂ ସେହି ସମୟରେ ଲୋକଙ୍କର ଯେତେବେଳେ ଯିବା ଆସିବା ଲାଗି ରହିଥିଲା, ଯେଉଁଥିପାଇଁ ସରକାରଙ୍କର ମୁଣ୍ଡବ୍ୟଥା ବଢ଼ାଇଥିଲା, ବିଶେଷ କରି ସୁନ୍ଦରଗଡ଼ କଥା କହିପାରିବା, ବରଗଡ଼ କଥା କହିପାରିବା, କଳାହାଣ୍ଡି କଥା କହିପାରିବା, ଏହି ଜିଲ୍ଲାଗୁଡ଼ିକୁ
ଅଧିକ ସଂକ୍ରମଣ ହୋଇଥିଲା, କିନ୍ତୁ ବର୍ତ୍ତମାନ ଆମେ ଯଦି ଦେଖୁଛେ ଏହି ଜିଲ୍ଲାଗୁଡ଼ିକ 2% 3% ଏହିଭଳି ପଜିଟିଭ୍ ହାର ରହିଛି ଏବଂ ବିଶେଷ କରି 10 ଜିଲ୍ଲା ଯେଉଁଟା ରହିଛି, ଯେଉଁଟା ରେଡ୍ ଜୋନ୍ରେ ରହିଛି, ଯାହା ଅନୁମାନ କରାଯାଉଛି ଯେ ଏହି ଜିଲ୍ଲାଗୁଡ଼ିକରେ କଟକଣା ବିଶେଷ କୋହଳ ନ ହୋଇପାରେ ଏବଂ ଯେଉଁ ଜିଲ୍ଲାଗୁଡ଼ିକ, ଯେଉଁ 14 ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି, ସେହି ଜିଲ୍ଲାଗୁଡ଼ିକରେ କିଛିଟା କଟକଣା କୋହଳ କରିବା ସହିତ ଅନ୍ୟ ଯେଉଁ 6 ଜିଲ୍ଲା ଯେଉଁଗୁଡ଼ିକ ବର୍ତ୍ତମାନ ଅରେଞ୍ଜ ଜୋନ୍ରେ ଅଛି ସେଗୁଡ଼ିକରେ ମଧ୍ୟ କିଛି କଟକଣା କୋହଳ କରାଯାଇପାରେ। ସ୍କୁଲ କଲେଜ ବିଶେଷ କରି ବର୍ତ୍ତମାନ ବନ୍ଦ ରଖାଯାଇପାରେ ଜୁନ୍ 1 ପର୍ଯ୍ୟନ୍ତ ଏବଂ ବିଶେଷ କରି ଯେଉଁଗୁଡ଼ିକରେ ବର୍ତ୍ତମାନ ଏବେ ମଧ୍ୟ ସଂକ୍ରମଣ ଏତେ ମାତ୍ରାରେ କମିନି, ଯେମିତି ଖୋର୍ଦ୍ଧା ଜିଲ୍ଲା କଥା କହିପାରିବା, ଯାଜପୁର ଜିଲ୍ଲା କଥା ଯଦି କହିପାରିବା, ଏହିସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ କଟକଣା କୋହଳ ନ ହୋଇପାରେ। ତେବେ ଗତ 15 ଦିନର ଟ୍ରାକ୍ ରେକର୍ଡକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, କେମିତି ପଜିଟିଭ୍ ରେଟ୍ ରହିଛି, କେଉଁ କେଉଁ ଜିଲ୍ଲାରେ ସଂକ୍ରମଣ ହାର ଖସୁନି, ସେହିସବୁ ତମାମ ଦିଗ ଉପରେ ଆଲୋଚନା ଚାଲିଛି ଏବଂ ବିଶେଷ କରି ଯାହା ସୂଚନା ମିଳୁ ଅନୁମାନ କରାଯାଉଛି ଯେ ମଲ୍ ଏବଂ ସିନେମା ହଲ୍ ସହିତ ସୁଇମିଂ ପୁଲ୍, ଜିମ୍ନାସିୟମ୍ ଏଗୁଡ଼ିକ ରହିଛି, ଏଗୁଡ଼ିକରେ ମଧ୍ୟ କଟକଣା ବର୍ତ୍ତମାନ କୋହଳ ନ ହୋଇପାରେ, ଆଉ କିଛି ଦିନ ପର୍ଯ୍ୟନ୍ତ କଟକଣା ଲାଗି ରହିପାରେ। ସେହିଭଳି ଭାବରେ ଆମେ ଯଦି ଦେଖିବା ମନ୍ଦିର ହେଉ କିମ୍ବା ଯେଉଁ ରାଜନୈତିକ ସଭାଶୈଳୀ ସଭା ସମିତି ଏଗୁଡ଼ିକରେ ମଧ୍ୟ କଟକଣା ବଳବତ୍ତର ରହିପାରେ ଏବଂ ପୂର୍ବରୁ ଯେମିତି ଦେଖିବା ବିଶେଷ କରି ଯେଉଁ ଶବଦାହ କାର୍ଯ୍ୟକ୍ରମ ହେଉ କିମ୍ବା ବିଶେଷ କରି ବିବାହ ଭୋଜି ହେଉ, ଏସବୁ ଜିନିଷରେ ମଧ୍ୟ କଟକଣାକୁ ବଳବତ୍ତର ରଖାଯାଇପାରେ, କିନ୍ତୁ ତମାମ ଦିଗ ଉପରେ ସରକାର ଆଜି ନିଷ୍ପତ୍ତି ନେଇଛନ୍ତି ଏବଂ ସରକାର ନିଷ୍ପତ୍ତି ନେଇଛନ୍ତି ଆଉ 1:30ରେ ମୁଖ୍ୟ ଶାସନ ସଚିବ ପ୍ରେସ୍ ବ୍ରିଫିଂ କରିବେ। ୟା ଉପରେ ସମସ୍ତଙ୍କ ନଜର ରହିଛି, କ'ଣ କଟକଣା ଆସୁଛି ନା କଟକଣା କୋହଳ କରାଯାଉଛି, ତମାମ ଦିଗ ଉପରେ ଆଜି ଆଲୋଚନା ମଧ୍ୟ ହେବ ଏବଂ ଏଥିରେ ବଡ଼ ଘୋଷଣା ମଧ୍ୟ ଆସିପାରେ। ବହୁତ ବହୁତ ଧନ୍ୟବାଦ ରୋଶନ ରଥ, ଆମ ଭୁବନେଶ୍ୱର ପ୍ରତିନିଧି ବାବଦରେ ଆମ ସହିତ ଆଲୋଚନା କରୁଥିଲେ। ତେବେ ବୁଲେଟିନ୍ରେ ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ, ନମସ୍କାର।